ଏଇ ମାସ ଅଗଷ୍ଟ 28 ତାରିଖ ଦିନ ମାନେ ପରଦିନ ମନ୍ କି ବାତ୍ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି ଏବଂ ଦେଶବ୍ୟାପୀ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ୟାକୁ ତ ଶୁଣୁଛନ୍ତି ହିଁ ସମସ୍ତ ଭାରତୀୟ ଜନତା ପାର୍ଟିର ଜନପ୍ରତିନିଧି ଶୁଣୁଛନ୍ତି ଆମର ପାର୍ଟି ସମର୍ଥିତ ସରପଞ୍ଚଠୁ ଆରମ୍ଭ କରିକିରି ଏମଏଲଏ ଏମ୍ପି ପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀମାନେ ସମସ୍ତେ ଏହି କାର୍ଯ୍ୟକ୍ରମକୁ ତାଙ୍କ ନିଜ ନିଜ କ୍ଷେତ୍ରରେ ନିଜ ନିଜ ବୁଥରେ ଶୁଣନ୍ତି ଆମେ ନିବେଦନ କରିବୁ ଯେ ଦେଶବାସୀ ସବୁ ବର୍ଗର ଲୋକ ସବୁ ଜାତିର ଲୋକ ସବୁ କ୍ଷେତ୍ରର ଲୋକ ଏବଂ ଗାଁ ପଞ୍ଚାୟତ ପଡ଼ା ସାହି ଜିଲ୍ଲା ସବୁ ଜାଗାରେ ଏ କାର୍ଯ୍ୟକ୍ରମକୁ ଶୁଣାଯାଉ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କର କଥା ଘରେ ଘରେ ପହଞ୍ଚୁ ଆମେ ଯଦି ମନ୍ କି ବାତ୍ ଶୁଣିବା ତାହେଲେ ପ୍ରଧାନମନ୍ତ୍ରୀ ଅନେକ ରାଜନୈତିକ ସାମାଜିକ ଏବଂ ଦେଶ ନିର୍ମାଣର କଥା ମନ୍ କି ବାତ୍ରେ କହିଆସିଛନ୍ତି ସେ ସ୍ୱଚ୍ଛତାର ବାର୍ତ୍ତା ହେଉ ସେ ବର୍ଜ୍ୟାବରଣର ସୁରକ୍ଷାର କଥା ହେଉ ସେ ବର୍ଜ୍ୟବସ୍ତୁ ପରିଚାଳନାର କଥା ହେଉ ମହିଳାମାନଙ୍କର ସମ୍ମାନ ସୁରକ୍ଷା ସ୍ୱାବଲମ୍ବୀ ହେବାର କଥା ହେଉ ଯୁବକମାନଙ୍କର ରୋଜଗାରର କଥା ହେଉ ଷ୍ଟାର୍ଟଅପ୍ର ବିଷୟ ହେଉ ବା କୃଷକମାନେ କେମିତି ତାଙ୍କର ଆୟକୁ ଦୁଇଗୁଣା କରିବେ ସେଇ କଥା ହେଉ ଏସବୁ କଥାକୁ ଭାରି ସିଷ୍ଟମାଟିକ୍ ଢଙ୍ଗରେ ଅର୍ଗାନାଇଜ୍ଡ ୱେରେ ପ୍ରଧାନମନ୍ତ୍ରୀ ଆମକୁ କହିଆସିଛନ୍ତି ଯେଉଁମାନେ ନିରନ୍ତର ମନ୍ କି ବାତ୍ ଶୁଣୁଥିବେ ସେମାନେ ୟାକୁ ନିହାତି ଭାବରେ ଅନୁଭବ କରିଥିବେ ଏବଂ ମନ୍ କି ବାତ୍ରୁ ବି ଦେଶର ବହୁତ କଲ୍ୟାଣ ହୋଇଛି ଆମେ ଯଦି କେବଳ ସ୍ୱଚ୍ଛତାର କଥା ଗୋଟେ ଜିନିଷ ଧରିବା ତାହେଲେ ଦେଶବ୍ୟାପୀ ଯେଉଁ 10 କୋଟି ଶୌଚାଳୟ ଏ ଭିତରେ ନିର୍ମାଣ ହୋଇଛି ପ୍ରଧାନମନ୍ତ୍ରୀଙ୍କ ଶାସନ କାଳରେ ଆଉ ସାଧାରଣ ଜନତାଙ୍କ ଭିତରେ ସ୍ୱଚ୍ଛତା ପ୍ରତି ଯେଉଁ ଆଗ୍ରହ ବଢ଼ିଛି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର ଆୱେର୍ନେସ୍ ବଢ଼ିଛି ପଲ୍ୟୁସନ୍କୁ ନିୟନ୍ତ୍ରଣ କରିବାର କଥା ଉଠିଛି ଏନ୍ଭାୟରମେଣ୍ଟ ପ୍ରୋଟେକ୍ସନ୍ର କଥା ଉଠିଛି ପ୍ଲାଣ୍ଟେସନ୍ର କଥା ଉଠିଛି ଇଏ ସବୁକୁ ମିଶାଇଲେ ପରିବେଶ ପ୍ରତି ଆମର ଯେଉଁ ସଚେତନତା ବଢ଼ିଛି ନିଶ୍ଚିତ ଭାବରେ ଏଥିରେ ମନ୍ କି ବାତ୍ର ବଡ଼ ଭୂମିକା ରହିଛି ପ୍ରତ୍ୟେକ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ କଥାକୁ କହିଆସିଛନ୍ତି ୱାଟର ହାର୍ଭେଷ୍ଟିଂର କଥା କହିଛନ୍ତି କେମିତି ଗୁଜରାଟ ରାଜସ୍ଥାନରେ ରହୁଥିବା ମହିଳାମାନେ ଯେଉଁମାନେ ପାରମ୍ପରିକ ଢାଞ୍ଚାରେ ପାଣି ଅଭାବରେ ବଢ଼ିଛନ୍ତି ସେମାନେ କେମିତି ପାଣିକୁ ବଞ୍ଚାଇ ରଖିଛନ୍ତି ୱାଟର ହାର୍ଭେଷ୍ଟିଂ କରୁଛନ୍ତି ବର୍ଷା ଦିନେ ଯେଉଁ ଅଳ୍ପ ପାଣି ମିଳେ ତାକୁ କେମିତି ବର୍ଷଯାକ ବ୍ୟବହାର କରିପାରିବେ ଏଭଳି ବହୁତ ବେଷ୍ଟ ପ୍ରାକ୍ଟିସେସ୍ ଦେଶ ବିଦେଶରୁ ପ୍ରଧାନମନ୍ତ୍ରୀ ତାଙ୍କର ଅଭିଜ୍ଞତା ମୁଖ୍ୟମନ୍ତ୍ରୀ ହିସାବରେ ପ୍ରଧାନମନ୍ତ୍ରୀ ହିସାବରେ ଏବଂ ଦେଶ ବିଦେଶ ବୁଲିବା ଭିତରେ ଯେଉଁ ବେଷ୍ଟ ପ୍ରାକ୍ଟିସେସ୍ ବିଭିନ୍ନ ଜାଗାରୁ ଶିଖିଛନ୍ତି ତାକୁ ସେ ଆମ ଆଗରେ ପ୍ରସ୍ତୁତ କରନ୍ତି ତେଣୁ ମୋର ସମସ୍ତଙ୍କୁ ନିବେଦନ ପରଦିନ ଆସନ୍ତା ଅଗଷ୍ଟ 28 ତାରିଖ ଦିନ 11 ବେଳେ ଆମେ ସମସ୍ତ ଦେଶବାସୀ 135 କୋଟି ଦେଶବାସୀ ୟାକୁ ଶୁଣିବା ଓଡ଼ିଶାର 4.5 କୋଟି ଜନତା ୟାକୁ ଆମେ ଯେଉଁଠି ଅଛେ ରେଡ଼ିଓରେ ଶୁଣିପାରିବା ୟା ପାଇଁ ଟଙ୍କାଟେ ଖର୍ଚ୍ଚ ହେବ ନାହିଁ ଆମେ ରେଡ଼ିଓରେ ଶୁଣିପାରିବା ଟିଭିରେ ଦେଖିପାରିବା ୟୁଟ୍ୟୁବରେ ଦେଖିପାରିବା ନିଜ ନିଜ ସ୍ମାର୍ଟଫୋନ୍ସରେ ଦେଖିପାରିବା ୟାକୁ ଆମେ ନିଶ୍ଚୟ ଦେଖିବା ଦ୍ୱିତୀୟ ବଡ଼ କଥା ହେଲା ଆମେ ଦେଖୁଛେ ଯେ ବାରମ୍ବାର ବିଭିନ୍ନ ସମୟରେ ବିଭିନ୍ନ ଆଳରେ ପାୱାର କଟ୍ ହେଉଛି ଏବଂ ବିଶେଷ ଭାବରେ ରବିବାର ଦିନ ମେଣ୍ଟେନାନ୍ସର ଆଳ ଦେଖାଇକରି ପାୱାର କଟ୍ କରାଯାଏ ତେଣୁ ଏଇଥରକ ରବିବାର 11 ବେଳେ ଯେହେତୁ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ ଅଛି ଇଏ ଦେଶର ପ୍ରଧାନମନ୍ତ୍ରୀ ହେଡ୍ ଅଫ୍ ଗଭର୍ଣ୍ଣମେଣ୍ଟ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ଅତୀତରେ କହିଛନ୍ତି କହିବେ ମଧ୍ୟ ମୁଁ ଏନର୍ଜି ବିଭାଗ ରାଜ୍ୟର ଏବଂ ଟାଟା ପାୱାର ଉଭୟ ଟାଟା ପାୱାରର ସମସ୍ତ 4 ଜଣ CEOଙ୍କୁ ନିବେଦନ କରିବାକୁ ଚାହୁଁଛି ଯେ ରବିବାର ଦିନ ଆପଣ ମେଣ୍ଟେନାନ୍ସ କଥା କହିକିରି କୌଣସି ପ୍ରକାରର ପାୱାର କଟ୍ ରାଜ୍ୟରେ କରନ୍ତୁ ନାହିଁ ଏଇଟା ସ୍ୱତନ୍ତ୍ର ଆମ ତରଫରୁ ନିବେଦନ ଯେ ରବିବାର ଦିନ କୌଣସି ପ୍ରକାରର ପାୱାର କଟ୍ ନ ହେଉ ରାଜ୍ୟବାସୀ ଭଲ ଭାବରେ ମନ୍ କି ବାତ୍ ଶୁଣନ୍ତୁ ଯଦି ମେଣ୍ଟେନାନ୍ସ କରିବାର ଅଛି ତାହେଲେ 12 ପରେ ବା 10 ପୂର୍ବରୁ ତେଣୁ ଏ ଯେଉଁ 2 ଘଣ୍ଟା କ୍ଲିୟର କଟ୍ ରହୁ ଆଉ ପାୱାର କଟ୍ର ବି ଗୋଟେ ମାନେ ଲଜିକ୍ ରାଇମ୍ ଏଇଟା ରହିବା ଉଚିତ
ତେଣୁ ଯଦି କୋଉଠି କଟ୍ ହେଉଛି ତାର ବିଶେଷ ଆଗରୁ ଲୋକଙ୍କୁ ଜଣେଇବାର ଆବଶ୍ୟକତା ରହିଛି। କିନ୍ତୁ ଏଇ ଯୋଉ ରବିବାର ଦିନ 28 ତାରିଖ ଦିନ କୌଣସି ପାୱାର କଟ୍ ନ କରାଯାଉ ବୋଲି ମନ୍ କି ବାତ୍କୁ ଆଖି ଆଗରେ ରଖିକିରି ଯେହେତୁ ଆମର ଯୋଜନା ୟାକୁ ପ୍ରତ୍ୟେକ ଗାଁରେ ଶୁଣାଯିବ।